ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ବିଷୟ ହେଉଛି ଶାସ୍ତ୍ର ଅନୁଯାୟୀ ଭୋଜନ କରିବାର କିଛି ନିୟମ। ପଦ୍ମପୁରାଣ ଅନୁଯାୟୀ ମଣିଷର ପାପ ତାହାର ଅନ୍ନରେ ରହିଥାଏ। ସେଥିପାଇଁ ଯାହାର ଅନ୍ନକୁ ଆମେ ଗ୍ରହଣ କରିଥାଉ, ତାହାର ପାପର କିଛି ଅଂଶକୁ ସ୍ୱୀକାର କରିବା ପାଇଁ ଆମେ ବାଧ୍ୟ। ସେଥିପାଇଁ କାହା ଘରେ ଖାଇବା ପୂର୍ବରୁ ଗୋଟିଏ ଥର ନିଶ୍ଚୟ ଚିନ୍ତା କରିବେ କି କାହା ଘରର ଅନ୍ନକୁ ଗ୍ରହଣ କରିବା ଉଚିତ ଏବଂ କାହା ଘରର ଅନ୍ନକୁ ଗ୍ରହଣ କରିବା ଅନୁଚିତ। ପୁରାଣରେ ଭୋଜନ କରିବାର କିଛି ନିୟମ କୁହାଯାଇଅଛି। ଭୋଜନ କରିବା ପୂର୍ବରୁ ଥାଳିର ଚତୁଃପାର୍ଶ୍ୱରେ ଜଳ ବୁଲାଇବା ଉଚିତ। ଏମିତି କରିଲେ ଖାଦ୍ୟର ନକାରାତ୍ମକତା ସମାପ୍ତ ହୋଇଯାଏ। ଜଳ ବୁଲାଇବା ପରେ ଖାଦ୍ୟର କିଛି ଅଳ୍ପ ଅଂଶ ଭୂମି ଉପରେ ଦେବା ଆବଶ୍ୟକ। ଖାଦ୍ୟର କିଛି ଅଂଶ ଭୂମି ଉପରେ ଦେବା ଦ୍ୱାରା ଭୂମିର ତଳ ଭାଗରେ ଯେତେ ବି ନକାରାତ୍ମକ ଶକ୍ତିମାନେ ରହିଥାନ୍ତି, ସେମାନେ ଏହି ଅଂଶକୁ ଗ୍ରହଣ କରି ତୃପ୍ତ ହୋଇଯାଆନ୍ତି। ତାପରେ ଭୋଜନ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ଧ୍ୟାନ କରିବା ଉଚିତ, କାରଣ ଭଗବାନଙ୍କର କରୁଣା ପାଇଁ ହିଁ ଆମକୁ ଅନ୍ନ ପ୍ରାପ୍ତି ହୋଇଥାଏ। ଭୋଜନ ମନ୍ତ୍ର ହେଉଛି: ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟମ ସିଦ୍ଧ୍ୟାର୍ଥମ ଭିକ୍ଷାମ ଦେହି ନମସ୍ତୁତେ। ଏହାପରେ କାହା ସହ କଥା ହେବେ ନାହିଁ, ମୌନ ରହି ଭୋଜନ ଗ୍ରହଣ କରିବେ। ଭୋଜନ ସମୟରେ ଭୂମିକୁ ସ୍ପର୍ଶ କରିବେ ନାହିଁ। ଭୋଜନ ସମୟରେ ଭୂମିକୁ ସ୍ପର୍ଶ କରିବା ଦ୍ୱାରା ଭୋଜନ ଦ୍ୱାରା ଯେଉଁ ସବୁ ଶକ୍ତି ଆମ ଶରୀରକୁ ପ୍ରାପ୍ତ ହୋଇଥାଏ, ତାହାର ସମସ୍ତ ଉର୍ଜା ଭୂମି ମଧ୍ୟକୁ ଚାଲିଯାଏ। ସୂର୍ଯ୍ୟାସ୍ତ ପରେ କ୍ଷୀରି, ଖେଚୁଡ଼ି, ଦହି, ଶାଗ, ରାଇତା ଏସବୁ ଖାଦ୍ୟ ରୂପରେ ଗ୍ରହଣ କରିବେ ନାହିଁ। ଦହିରେ କ୍ଷୀର ମିଶାଇ ଗ୍ରହଣ କରିବେ ନାହିଁ, କାରଣ ଏହାକୁ ଅଭକ୍ଷ୍ୟ ବୋଲି କୁହାଯାଏ। ଲୁଣ ଏବଂ ରୁଟି ଯଦି ଗୋଟିଏ ହାତରୁ ଅନ୍ୟ ହାତକୁ ଯାଏ, ତେବେ ତାହା ଅପବିତ୍ର ହୋଇଯାଏ। ତାହାକୁ ଅଇଁଠା ଏବଂ ଅଭକ୍ଷ୍ୟ ବୋଲି ଶାସ୍ତ୍ରରେ କୁହାଯାଇଅଛି। ସେଥିପାଇଁ ଏସବୁ ଜିନିଷକୁ ସର୍ବଦା ଥାଳିରୁ ଥାଳିକୁ ପରସିବା ଉଚିତ। ମହିରେ କ୍ଷୀର ମିଶାଇ ପିଇବେ ନାହିଁ, କାରଣ ମହି ସହିତ କ୍ଷୀରକୁ ଅଭକ୍ଷ୍ୟ ବୋଲି କୁହାଯାଇଅଛି। କ୍ଷୀର ସହିତ ମିଠା କିମ୍ବା କୌଣସି ଲୁଣି ଦ୍ରବ୍ୟ ମିଶାଇ ଖାଇବେ ନାହିଁ, କାରଣ ଏହାକୁ ଅଭକ୍ଷ୍ୟ ବୋଲି ଶାସ୍ତ୍ରରେ କୁହାଯାଇଅଛି। ରାତ୍ରି ସମୟରେ ତେଲ, ଦହି, ମହି କିମ୍ବା ଥଣ୍ଡା କ୍ଷୀରକୁ ପିଇବେ ନାହିଁ। ଯଦି କ୍ଷୀର ପିଇବାକୁ ପଡ଼ିଥାଏ, ତେବେ ତାକୁ ଗରମ କରି ପିଇବା ଉଚିତ। ଶନିବାର ଦିନ ଏବଂ ଗୁରୁବାର ଦିନ ଖେଚୁଡ଼ି ତିଆରି କରି ଖାଇବା ଉଚିତ। ତେଲ, ଘିଅ, ଦହି, କ୍ଷୀର, ଗୁଡ଼, ରାଶି, ଚଣା ଏସବୁ ସର୍ବଦା ପବିତ୍ର ବସ୍ତୁ। ଏସବୁ କେବେ ହେଲେ ଅପବିତ୍ର ହୁଏ ନାହିଁ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ରାତ୍ରି ଭୋଜନ କରିନେବା ଉଚିତ। ଏହି କଥା ମାନିଲେ ମଣିଷ ଦୀର୍ଘାୟୁ ହେବା ସହିତ ଜୀବନସାରା ନିରୋଗ ଜୀବନଯାପନ କରିପାରିବ। ମସୁର ଡାଲି ରାନ୍ଧିବା ସମୟରେ ମସୁର ଡାଲିରେ ଖଟାର ପ୍ରୟୋଗ ଅବଶ୍ୟ କରିବେ, କାରଣ ବିନା ଖଟାରେ ମସୁର ଡାଲି ରୋଗକାରକ ହୋଇଥାଏ। ଚାଉଳ, ମୁଗ, ହରଡ଼ ଏହି ତିନୋଟି ଶସ୍ୟକୁ ଏକାଠି ମିଶାଇ କଦାପି ରାନ୍ଧିବେ ନାହିଁ। ଏସବୁ ଅଶୁଭ ସୂଚକ ବୋଲି ମନାଯାଏ। ଯେଉଁ ଖାଦ୍ୟକୁ କୁକୁର ଶୁଙ୍ଘି ଦିଏ, ଚାଣ୍ଡାଳ ଛୁଇଁ ଦିଏ କିମ୍ବା ଚାଣ୍ଡାଳର ଦୃଷ୍ଟି ପଡ଼ିଯାଏ, ଯେଉଁ ଖାଦ୍ୟକୁ ରଜସ୍ୱଳା ନାରୀ ଛୁଇଁ ଦିଏ କିମ୍ବା ରାନ୍ଧିଥାଏ, ସେହି ସବୁ ଖାଦ୍ୟକୁ ଅପବିତ୍ର ବୋଲି ମନାଯାଏ। ଏହିପରି ଖାଦ୍ୟକୁ କଦାପି ଗ୍ରହଣ କରିବେ ନାହିଁ। କଞ୍ଚା ଲୁଣ ଏବଂ କଞ୍ଚା ଚିନି ଏସବୁ ବିଷ ସହିତ ସମାନ। ଏହାକୁ ସିଧାସଳଖ କଦାପି ଖାଦ୍ୟରେ ପ୍ରୟୋଗ କରିବେ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।